ବିଜେଡି ଦଳର ପ୍ରଭାବଶାଳୀ ନେତା ତଥା ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଗତକାଲି ମଧ୍ୟରାତ୍ରି 11:45 ସମୟରେ ଆପୁଲ ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତାଙ୍କର ଅକାଳ ମୃତ୍ୟୁ ବିଭାଗରେ ସମଗ୍ର ଗଞ୍ଜାମ ଜିଲ୍ଲା ସମେତ ଆଖପାଖ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ମର୍ମାହତ ହୋଇପଡ଼ିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିବା ବେଳେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ତାଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମୃତ ପାର୍ଥବ ଶରୀରକୁ ସକାଳ ଭୋର 5 ସମୟରେ ତାଙ୍କ ନିଜ ବାସଭବନରେ ପହଞ୍ଚିଥିବା ବେଳେ ସାଂସଦଙ୍କ ମୃତ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ ଓ କର୍ମୀମାନଙ୍କ ସୁଅ ଛୁଟିଥିଲା। ନିଜ ରାଜନୈତିକ ଜୀବନ କାଳରେ ବହୁ ମୂଲ୍ୟବାନ ସମୟ ଦେଇ ପ୍ରତ୍ୟେକଟି ଲୋକଙ୍କ ସେବା କରି ସମସ୍ତ ଅଞ୍ଚଳବାସୀଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ।